ମୁଁ ସଂସ୍କୃତି ଅଂଶୁଘାତ ରଖିବା ପାଇଁ କିଛି ନିୟମ ବିଷୟରେ ଜାଣିବା। ଖରାଦିନରେ ଟାଣ ଖରାରେ କାମ କରିବା ନାହିଁ। ଅକାଳ ମୃତ୍ୟୁ ମାରି ଆସିବ ଅଂଶୁଘାତ ପାଇଁ। ଆମର ସୁତ ବୋଧ ବା ଅସୁସ୍ଥ ଲୋକ ପାଇଁ ଟାଣ ଖରାତି ଭାରିବି ମତେ ମନେ ରଖିବା ଭାଇ। ନୀଳକୁ ଧରି ରଙ୍ଗ କରି ନଡ଼ା ଦେବା ପିଚାଇ। ଅଦା ଗାମୁଛା ଛୋଟ ଚପଲ ଜୋସ ମାମୁଲା ଭାଇ। ରକ୍ତଚାପ ମଧୁମେହ ହୁଏ ପୀଡ଼ିତ କେହି। ଗର୍ଭବତୀ ମହିଳା ମାନେ ଖରାକୁ ଯାଅ ନାହିଁ। ଖରା ଦିନରେ ନିଆଁ ପାଖରେ କାମ କରିବା ନାହିଁ। ଦୂରେଇ ଦେବା ମାଦକ ଦ୍ରବ୍ୟ କେବେ ଖାଇବା ନାହିଁ। ଗ୍ରୀଷ୍ମପାମ ସମୟ ଯଦି ଅସୁସ୍ଥ ହୁଏ କେହି ଟାଣ ଖରା ଅଂଶୁଘାତ ଆପଣ ଥିଲେ ବଡ଼ ପ୍ରଗସ ନାହିଁ। ଅବହେଳନ କରିତେ କର ଚିକିତ୍ସା କର ଭାଇ। ତୁରନ୍ତ ନିଅ ଡାକ୍ତରଖାନା ଆମ୍ବୁଲାନ୍ସ ଭାଇ। 11টাରୁ 3ଟା ଯାଇ ଖରାକୁ ଯିବା ନାହିଁ। ପ୍ରଚୁର ପାଣି ତୁନାନି କର ପିଇବା କର ଦହି। ମୂଲ୍ୟବାନ ଆମ ଜୀବନ ଆଉ ଆସିବ ନାହିଁ। ହସିକା ବାପା ମାଙ୍କୁ ଆମେ ଦବାବି ବୁଝେଇ। ଗପ ଗୀତରେ ଜନହିତରେ ସୂଚନା ଦେଲୁ କହି। ଅଂଶୁଘାତ ଅକାଳ ମୃତ୍ୟୁ ନ ସୁଖା ପାଇଁ।